ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଏବେ ବି ଅପହଞ୍ଚ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼କଳା ପଞ୍ଚାୟତର ବରିହାମୁଣ୍ଡା ଗାଁ ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଥିବା ବେଳେ ଏବେ ବି ରାଜସ୍ୱ ମାନ୍ୟତା ଗାଁ ପାଇପାରିନି। ଜଙ୍ଗଲ ପାହାଡ଼ ଘେରା ପାଦଚଲା ରାସ୍ତାରେ ଯିବାକୁ ପଡ଼େ ଏହି ଗାଁକୁ। ଗ୍ରୀଷ୍ମ ଋତୁରେ କିଛି ମାସ ସୁରୁଖୁରୁରେ ଚଳିଯାଏ, ବର୍ଷା ମାସର କଥା ନ କହିବା ଭଲ। ରାସ୍ତା ନଥିବାରୁ ରୋଗୀ ବା ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି ନେଇଥାନ୍ତି ସମ୍ପର୍କୀୟ। ଗାଁକୁ ଆମ୍ବୁଲାନ୍ସ ରାସ୍ତା ପାଇଁ ଯାଇନଥିବାରୁ ଅନେକ ଲୋକ ଓ ଗର୍ଭବତୀଙ୍କ ମୃତ୍ୟୁ ହୋଇଥିବା ନଜରକୁ ଆସିଛି। ଚାଳିଶ ବର୍ଷ ହେଲା ନା ଆମର ରାସ୍ତାଘାଟ ନେଇ ମୃତ୍ୟୁ ହେଲେ ଆମେ ତାହାକୁ ହସ୍ପିଟାଲ ନେବାକୁ ବାଟେ ବାଟେ ଘାଟେ ଆମେ ମରିଗଲେ ଫିକି ଦେଉଛୁଁ। କିଛି ଲାଇନ୍ ନି, ରୋଡ଼ ନି, ଇହାଦେ ସରପଞ୍ଚ ଯେନ୍ଟା ନେଇକି ଆମେ ଚିହ୍ନଟେ କରିଦେଇଛନ୍, ଏଥିରେ ବି ପୂରଣ ନେଇ ହେଇପାର୍ବାର। ସ୍କୁଲ ନେଇ କେନ୍ କେନ୍ ଯେ ରୋଡ଼ ରାସ୍ତା ନେଇ କେନ୍ ଡାକ୍ତରଖାନାକେ ଯିବାକେ ବି ଚାଲି ଚାଲି ଯାଏସୁଁ। ଅଧାଧରେ ଗୋଟେ ବୁଆସନ୍ ଇଟା ମରିଗଲା, ଆରୁ ବନ୍ଦ ପୋଖରୀ ବି ନି ନା ଗାଧବାକେ। ଆଜିକାଲି ଅଷାଢ଼ ମାସେ ଟିକେ ପାନ୍ ମିଲ୍ସି, ଆରୁ ଖରା ମାସେ ପାନ୍ କାଁ ବି ନି ମିଲେ। ବୋରିଂ ଗୋଟେ ଅଛେ ଯେ ହେତି ଗାଧ୍ସୁଁ ହେତି ଖାଏସୁଁ। ସରକାରୀ ସୁବିଧା କିଛି ନେଇ ପାଇପାର୍ବାର୍। ଅଙ୍ଗନବାଡ଼ି ତ 5 କିଲୋମିଟର ଅଙ୍ଗନବାଡ଼ିକି ଯିବାକେ ପଡ଼ୁଛେ, ସ୍କୁଲ୍କେ ତ ଆର୍ ଜହ ବି ପଡ଼ୁଛେ, 5-10 କିଲୋମିଟର ବି ପଡ଼ୁଛେ। ତାପରେ ଆମେ କିଛି ସରକାରୀ ସୁବିଧା ନେଇ ପାଇବାର୍, ଆରୁ ଇ ରୋଡ଼ ରାସ୍ତା ବି ନେଇଥିର୍। ଇଟା ପୁଲିଆ ପୁଲି କଲଭଟ ଫଲଭଟ ଦେଲେ ସୁବିଧା ହେବା, ଯାଆସ କରିପାର୍ମା। କେବଳ ସେତିକି ନୁହେଁ, ଏଠାରେ ପିଇବା ପାଣି ପାଇଁ ଗୋଟିଏ ମାତ୍ର ନଳକୂପ ଅଛି, ତାହା ପୁଣି ଫ୍ଲୋରାଇଡ୍ ମିଶା ପାଣି ବାହାରେ। ଗାଁରେ ବିଜୁଳି ନଥିବାରୁ ଅନ୍ଧାରରେ ଦିନ କାଟୁଛନ୍ତି ଓ ଡିବିରି ଆଲୁଅରେ ପୁଅ ଝିଅମାନେ ପାଠ ପଢୁଛନ୍ତି। ଗାଁରେ ସ୍ୱାସ୍ଥ୍ୟ ବିଭାଗର ପାଦ ପଡ଼ିନି। ଗାଁର ଲୋକମାନେ ଜଙ୍ଗଲର ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିଥାନ୍ତି ଓ ବିକ୍ରି କରି ପରିବାର ପୋଷଣ କରନ୍ତି। ଏ ସମ୍ପର୍କରେ ଗାଁ ଲୋକ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ଗାଁ ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଭୋଟ୍ ହେଲା ବେଲେ ନେତା ହେଉଛେ ଗଦା ଗଦା, ଭୋଟ୍ ଦିଅ, ଏଇଟା କର୍ମି ସେଟା କର୍ମି, ଲାଇନ୍ ରାସ୍ତା ସବୁଟା ଦେମି ବୋଲଛେ, କିଛି ସୁବିଧା ନି। ଏଇଟା ମୋର ଏରା ପିରିୟଡ଼ ତ ଗାଁର ସମସ୍ୟା, ସେଥିପାଇଁ ରାସ୍ତା ରୋଡ଼ ନେଇ ବୋଲିକରି ହେଟା ମୁଇଁ ମୋର ଏଡ଼ା ପିରିୟଡ଼ରୁ ହେଟା ମୁଇଁ ହେଟା କରୁଛି। ଆଉ ଯେନ୍ଟା ସମସ୍ୟା ମାନେ ଅଛି ସେଟା ଏବେ ବର୍ତ୍ତମାନ ବହୁତ ଅସୁବିଧାରେ ଥିଲା। ଆଉ ଯେଉଁ ଲୋକମାନେ ବି ରହୁଛନ୍ତି, ଆମେ ଯାଇକି ନିଜେ ପର୍ସନାଲ ଯାଇକି ଦେଖିଥିଲୁ, ସେମାନଙ୍କର ଆକ୍ଚୁଆଲି ଗାଁରେ ତାଙ୍କର ଅଛି ଘର, ମାନେ ବଡ଼ଖୋଲା ଇଏରେ ତାଙ୍କର ଘର ଫର ଅଛି, ସେମାନେ ହୁଏତ ଚାଷ କରିବା ପାଇଁ ଇଏ କରିବା ପାଇଁ ସେଠି ଯାଇ ରହୁଛନ୍ତି। ଆଉ ସେଇଟା ଆମର ଗୋଟେ ସେ ରେଭିନ୍ୟୁ ଭିଲେଜ୍ ନୁହଁ, ସେମାନେ ଫରେଷ୍ଟ ଏରିଆ, ରିଜର୍ଭ ଫରେଷ୍ଟ ଏରିଆ ଭିତରେ ରହୁଛନ୍ତି, ସେଥିପାଇଁ ସେ ଏରିଆକୁ ରାସ୍ତା କରିବା ପାଇଁ ଇଏ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ବହୁତ ଫରେଷ୍ଟର କ୍ଲିୟରାନ୍ସ ନେବାକୁ ଅଛି, ବହୁତ ଗଛ ଗୁଡ଼ା ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତେବେ ସରକାର କେବେ ଏହି ବରିହାମୁଣ୍ଡା ପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏହି ଗାଁରେ ସରକାରଙ୍କ ବିଭିନ୍ନ ଯୋଜନା ଏବେ ବି ଅପହଞ୍ଚ। ବିଭିନ୍ନ ସମୟରେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। କଣ୍ଟାବାଞ୍ଜିରୁ ଭୁବନେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।